Oh,
ଭିକ୍ଷା ମାଗୁଛ ନା ଆଉ କିଛି କାରଣ ଅଛି।
ଆଉ କାରଣ ଅଛି ସାର, କଣ କହିଲେ ଦେଖି ତମ ଦୁଃଖର କଥା କୁହ ଟିକେ। ଦୁଃଖର କଥା କହିବି ଆଜ୍ଞା, 6 ମାସ ହେଲାଣି ବିଦେଶରେ ପ୍ରତ୍ୟାଗମନ କରୁଥିଲି, ଯେତେବେଳେ ଗୃହ ଆସି ଦେଖିଲି ନାରୀ ରତ୍ନ ନାହିଁ, ତେଣୁ ନାରୀ ବିହରରେ ମୁଁ ବିଭିନ୍ନ ପ୍ରଦେଶ ଦେଶ ଗାଁ ଗଣ୍ଡା ସାହି ବୁଲି ବୁଲି ଖୋଜୁଛି ମୋ ନାରୀ।
Jangan lupa, jangan lupa, satu.
Yeah.